ଆଫ୍ରନ୍ ପିନ୍ଧିକି ଷ୍ଟାଇଲ୍ ମାରିକି ବାହାରି ପଡ଼ିଲି ରୋଷେଇ କରିବା ପାଇଁ। ଆକ୍ଚୁଆଲି ସେମିତି କିଛି ନାହିଁ, ଡ୍ରେସ୍ରେ ଦାଗ ଲାଗିଯାଉଛି ତ ସେଥିପାଇଁ ଆଫ୍ରନ୍ ପିନ୍ଧିବା ପାଇଁ ପଡ଼ୁଛି। ସକାଳୁ ସକାଳୁ ପତିଦେବ ଫୋନ୍ କଲେ କି ତାଙ୍କର ବଡ଼ ଶଳା ଆଉ ଶଳା ଭାଉଜ ଆସୁଛନ୍ତି, ମାନେ ମୋର ବଡ଼ ଭାଇ ଆଉ ଭାଉଜ ଆସୁଛନ୍ତି। ଯେହେତୁ ଘରକୁ ଭାଇ ଆସୁଛନ୍ତି ତ ମୁଁ ଏଠି ରୋଷେଇରେ ଲାଗି ପଡ଼ିଛି। ମସଲାକୁ ଗୋଟେ ସିଟି ଦେବା ଭିତରେ ପତିଦେବ ଏଠି ମଟନ୍ ବି ପଠେଇ ଦେଇଥିଲେ। ଯେହେତୁ ଝିଅର ଖାଇବା ଟାଇମ୍ ବି ହେଇଯାଇଥିଲା ତ ତାକୁ ଫାଷ୍ଟ ଖୁଆଇ ଦେଇଥିଲି। टाटा कर दिया टाटा टाटा। ଆଉ ଆସିକି ଦେଖେ ତ ଏଠି ମସଲା ବି ହେଇଯାଇଛି। ଆଉ ଡେରି ନ କରିକି ସବୁ ମଟନ୍ ପକେଇ ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ପତିଦେବଙ୍କର ଡିମାଣ୍ଡ ଥିଲା ମଟନ୍ ସାଙ୍ଗରେ ଅରୁଆ ଭାତ ଖାଇବେ। ଆପଣମାନଙ୍କୁ ମଟନ୍ ସାଙ୍ଗରେ ଅରୁଆ ଭାତ ନା ଉଷୁନା ଭାତ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେତିକି ଭିତରେ ଭାଇ ଭାଉଜ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଲଞ୍ଚ ଟାଇମ୍ ବି ଯେହେତୁ ହୋଇଯାଇଥିଲା ଆଉ ଡେରି ନ କରିକି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ଏଠି ସମସ୍ତେ ଭଲ ଭାବରେ ଏନ୍ଜୟ କରିକି ଖାଇବାକୁ ଖାଇଲେ। ଆଉ ଏଠି ଆମର ଗୁରି ଭାଉଜ ଟପ୍ ଟପ୍ ଖାଇ ଦେଉଛନ୍ତି, ଆଉ ମୋତେ ଜମା ବି ଡକୁନାହାନ୍ତି। डुगुलो आ कौन लागिवो Tunu. ତାପରେ ଆସିଗଲା ବିଦାୟର ସମୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।